तो हाय गाइस, केमिति अଛ? तो भाई माने आज ଆମେ କୀର୍ତ୍ତନ ବିଷୟରେ କଥା ହେବା। ଖାଲି କୀର୍ତ୍ତନ ନୁହେଁ, ମଡ଼ର୍ଣ୍ଣ କୀର୍ତ୍ତନ, ଯାହାକି ଆପଣମାନେ କେବେ ଦେଖିଥିବେନି। ତ ଚାଲ ଦେଖିବା କୀର୍ତ୍ତନ। ମୁଁ କ'ଣ ଲାଗୁଛି ଭାଇ, ଇଏ କୀର୍ତ୍ତନ ବାଳ ନା? ଆଉ ଇଏ କୀର୍ତ୍ତନ ନୁହେଁ ଭାଇ, ଇଏ କୀର୍ତ୍ତନ ନାମରେ ରାସଲୀଳା। ବୁଝିପାରିଲ ନା? ଦେଖ। ଭାଇ ଏମାନେ ଏମିତି କୀର୍ତ୍ତନ କଲେ, ମାନେ କ'ଣ କହିବି ବାଳ, ମୁଁ କିଛି ବୁଝିପାରୁନି। ତ ମୁଁ ଭାଇ ଭାବିଲି ବୋଧେ ଏମାନେ ଏମିତି କୀର୍ତ୍ତନ କଲେ ଆଉ ବୋଧେ କରିବେନି, ମାନେ ଆଉ ସେମିତି କିଛି ଭିଡ଼ିଓ ଆସିବନି। କିନ୍ତୁ ନୁହେଁ ଭାଇ, ଏମାନଙ୍କୁ ଦେଖି କାହା ଗାଣ୍ଡିରେ ମାନେ କୁଣ୍ଡେଇ ହେଲା। ଓ ସରି, ମାନେ କ'ଣ କହିବି, ରାଗରେ ଏମିତି ଭାରି ମାନେ ଏମାନେ। ତ ଭାଇ ଏମାନଙ୍କ ଗାଣ୍ଡି ଆଡ଼େ କେମିତି କେଜାଣି ପଶି ବୋଧେ ମୁଣ୍ଡରେ ବସିଲା ନା ବାଳ, ମାନେ ହୃଦୟରେ ଛୁଇଁଗଲା ଯେ ମାନେ ଏମାନେ ମଧ୍ୟ ଏମିତି କିଛି ଡାନ୍ସ ବାହାର କଲେ। ଦେଖ ବାଳ। ଆବେ ୟାର। ତ ଭାଇ ଏଠି ଏ ଛୁଆଟାକୁ ଦେଖ ଭାଇ, ଆଜିକାଲି ଛୁଆମାନଙ୍କୁ କମ୍ ଭାବନି ଯେ ଏମାନେ ଏମିତି କିଛି କରିପାରିବନି ବୋଲି। ଭାଇ ଆଜିକାଲି ପିଲାମାନଙ୍କର ମୁଣ୍ଡରେ ବି ଚାଲିଛି ମାଣ୍ଡୁ ପଟେଇବେ ବାଳ। ତ ଭାଇ ଏମାନଙ୍କୁ ଦେଖ, ଯିଏକି ବୋଧେ ଭାବୁଛନ୍ତି ତାଙ୍କ ବୋପା ବାହାଘରରେ ଆସିଛନ୍ତି। କୀର୍ତ୍ତନ କରିବା ନାମରେ ମଦ ପିଇକି ଯେମିତି ନାଚନ୍ତିନି ନା, ସରି ମାନେ କ'ଣ କହିବି, ଖୁସିରେ ଯେମିତି ବାପା ବାହା ହେଉଛି ଖୁସିରେ ଡାନ୍ସ କରୁଛନ୍। ଦେଖ ବାଳ। ଆଏ ହାୟରେ ଠୁମକା କ'ଣ କଲା ବାଳ, ମୋତେ ଆଉଥରେ ଦେଖତେ ଇଚ୍ଛା ହେଉଛି। ଏଠି ଦେଖିଲା ପରେ କହିବନି ଯେ ବାଳ ମୁଁ ବି କୀର୍ତ୍ତନ କରତେ ଯିବି ବୋଲି। ନୁହେଁ ଭାଇ, ଏମାନେ ହେଉଛନ୍ତି ସ୍ପେଶାଲ। କ'ଣ ପାଇଁ ନା ଏମାନଙ୍କର ଗାଣ୍ଡି ଆଡ଼ୁ ଢୁକିକି, ମାନେ କ'ଣ କହିବି, ସେ ମୁଣ୍ଡରେ ପଶୁଛି ନା ବାଳ, କୁଆଡ଼େ ପଶୁଛି କେଜାଣି, ଯେ ଏମିତି ଡାନ୍ସ ମାନେ ଏମିତି କୀର୍ତ୍ତନ କରୁଛନ୍ତି। ତୁମେ କରିପାରିବ? ନୁହେଁ, ତୁମେ କରିପାରିବନି, ସେଥିପାଇଁ ତୁମକୁ ନେବେନି। ତ ଭାଇ ତ ଭାଇ ଏମାନେ ସେମିତି ଲୋକକୁ ନେବେ ନା ଯେମାନଙ୍କର ଗାଣ୍ଡି ଆଡ଼ୁ ପଶିବ, ମାନେ କେଉଁଠି ଯାଇକି ରହିବ। ତ ଭାଇ କ'ଣ କହିବି, ଆଉ କିଛି କହିବିନି ବାଳ, ମୋର ମାଇଣ୍ଡ ଖରାପ ହେଇଗଲା। ତ ଭାଇ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ।